କୂଅରୁ ଚାରି ଭାଲୁ ଉଦ୍ଧାର। ନବରଙ୍ଗପୁର ପଡ଼ାଲକୁଡ଼ା ଗାଁ ନିକଟ ଏକ ବିଲରେ ଥିବା କୂଅରେ ପଡ଼ିଯାଇଥିଲେ ମାସହ ତିନି ଭାଲୁ। ତେବେ ଖବର ପାଇ ଚାରି ଭାଲୁଙ୍କୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ପ୍ରଥମେ ଭାଲୁ ପଡ଼ିଥିବା ଜାଣିବା ପରେ ବାଡ଼ି ସାହାଯ୍ୟରେ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ ଜାରି ରଖିଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ କୂଅ ଭିତରୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଚାରି ଭାଲୁଙ୍କୁ ଚିକିତ୍ସା କରାଯିବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି। ଭାଲୁଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ନେଇ ସନ୍ଦେହ କରାଯାଉଛି।